ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଡେଲି ନ୍ୟୁଜ୍ର ଲାଟେଷ୍ଟ ଅଫିସରକୁ, ଯେଉଁଠି ପାଇପାରିବେ ଆପଣ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଟଙ୍କା ଆଜି ଆସିବ ଆକାଉଣ୍ଟକୁ ବୋଲି ଘୋଷଣା କଲେ କେନ୍ଦ୍ର ସରକାର। କେଉଁ ଚାଷୀ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 11ତମ କିସ୍ତି 2000 ଟଙ୍କା? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆଗେଇ ନେବା। ଆଜି ହେଉଛି ମେ 31 ତାରିଖ। ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି 11ତମ କିସ୍ତି ଅର୍ଥ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ 21,000 ଟଙ୍କା କୋଟିର ଟଙ୍କା ବଣ୍ଟନ କରିଛନ୍ତି କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ। ସୂଚନା ମିଳିଛି ଯେ, ମିଳିଥିବା ସୂଚନା ଅନୁସାରେ ଏହି କୃଷକ ଖାତାକୁ 1,82,000 କୋଟିର ଟଙ୍କା ପଠାଇ ସାରିଲେଣି। କେବଳ 2021-22 ବର୍ଷକୁ କୃଷକଙ୍କୁ 66,664 କୋଟି ଟଙ୍କା ଦିଆସରିଛି। କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଚାଷୀକୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏଯାଏଁ 10ଟି କିସ୍ତିରେ କୃଷକଙ୍କୁ ଟଙ୍କା ପଠାଇ ସାରିଲେଣି। ଆସନ୍ତୁ, ଆଜି ମେ 31, ଆଜି ହେଉଛି ଆସିବ 11ତମ କିସ୍ତିର ଟଙ୍କା ବୋଲି ମଧ୍ୟ ଘୋଷଣା କରାଯାଇଛି। ଆପଣ କେଉଁ କିସ୍ତିର ଟଙ୍କା ପାଇଛନ୍ତି ଏବଂ କେଉଁ କିସ୍ତିର ଟଙ୍କା ପାଇନାହାନ୍ତି, ଆପଣଙ୍କୁ 11ତମ କିସ୍ତିର ଟଙ୍କା ମିଳିଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।